ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଗତକାଲି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ସମସ୍ତଙ୍କ ଆକାଉଣ୍ଟକୁ ଆସିସାରିଛି। ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ଆଦୌ ଚିନ୍ତା କରନ୍ତୁନି, ନିଶ୍ଚିତ ଭାବରେ ଏହି ସୁଭଦ୍ରା ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତ ଯେଉଁ ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଏହି ସୁଭଦ୍ରା ଟଙ୍କା ପୁଣି କେବେ ଆସିବ ଏବଂ କେତୋଟି କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ସେ ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନ୍ୟୁଜ୍ ମାଧ୍ୟମରେ କ'ଣ ପ୍ରକାଶ କରିଛନ୍ତି, ଆସନ୍ତୁ ଜାଣିବା। ଏହା ଗତକାଲି ପ୍ରକାଶ ପାଇଛି ନ୍ୟୁଜ୍ 18 ଓଡ଼ିଶାରେ। ତ ଆସନ୍ତୁ ଜାଣିବା ସେହି ଖବର କ'ଣ ରହିଛି। ଆଜି ଯେଉଁମାନଙ୍କୁ ଅର୍ଥାତ୍ ଗତକାଲି ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି, ସେମାନଙ୍କୁ କେବେ ଟଙ୍କା ମିଳିବ ବୋଲି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଆଜ୍ଞା, ଆନ୍ତର୍ଜାତୀୟ ମହିଳା ଦିବସ ଗତକାଲି ଥିଲା। ସେହି ଆନ୍ତର୍ଜାତୀୟ ମହିଳା ଦିବସରେ ବଣ୍ଟା ହୋଇଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ତାପରେ ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ଦେଖନ୍ତୁ ଆଜ୍ଞା, ସେହି ସମୟରେ ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା ଏବଂ ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ମହିଳା। ଆଜି ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ଟଙ୍କା କେବେ ମିଳିବ ବୋଲି ପ୍ରଶ୍ନ ଉଠୁଛି। ଦେଖନ୍ତୁ ଆଜ୍ଞା, ଯେଉଁ ହିତାଧିକାରୀମାନେ ଏହି ସୁଭଦ୍ରା ଟଙ୍କା ପାଇନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ କେବେ ଆସିବ ଏହି ସୁଭଦ୍ରା ଟଙ୍କା ଏବଂ କେତୋଟି କିସ୍ତି ସେମାନେ ଏକକାଳୀନ ପାଇପାରିବେ, ତାପରେ କ'ଣ କରିବାକୁ ପଡ଼ିବ, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି। ତ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନା ପାଇ ବେଶ୍ ଉତ୍ସାହିତ ଅଛନ୍ତି ମହିଳା। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି। ତେଣୁ ଆଜି ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଆସନ୍ତୁ ଜାଣିବା ଏହି ଟଙ୍କା କେବେ ମିଳିବ। ସମସ୍ତ ହିତାଧିକାରୀଙ୍କ ମନରେ ପ୍ରଶ୍ନ ଉଠୁଛି, ଏହି ଟଙ୍କା ପୁଣି କେବେ ଆସିବ? ତ ଦେଖନ୍ତୁ, ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ ଆଜି ପରେ ଆବେଦନ କରୁଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବରେ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଥିବାର ଶେଷ ଆବେଦନ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ଦେଖନ୍ତୁ ଆଜ୍ଞା, ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ସେହି ସୂଚନା ଅନୁସାରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବରେ ମିଳିବ। ତ ଏହି ସୁଭଦ୍ରା ଯୋଜନାର ଲାଭ ଯେଉଁମାନେ ପାଇନାହାନ୍ତି, ସରକାରୀ କର୍ମଚାରୀମାନେ ଘର ଘର ବୁଲି ସେମାନଙ୍କର ସର୍ଭେ କରିବେ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଏହି ସୁଭଦ୍ରା ଟଙ୍କା ମିଳିବ। ତାପରେ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ତ ଆପଣମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଆସୁଥିବା କିସ୍ତିରେ ଆପଣମାନେ ପାଇପାରିବେ। ତାପରେ ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବ। ଆଜି ପରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଆଜି ଟଙ୍କା ମିଳିବ। ପରେ ଆବେଦନ କରିଥିବା ମହିଳାମାନେ ଏଥିରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ। ଦେଖନ୍ତୁ ଆଜ୍ଞା, ଜଣେ ଚାହିଁଲେ ମଧ୍ୟ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ୍ ବା ଆବେଦନ କରିପାରିବେ। ତାପରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା ମିଳିଯିବ। ତାପରେ ପରେ ଆବେଦନ କରିଥିବା ମହିଳାମାନେ ଏଥିରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତାପରେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ 2ଥର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଖାତାକୁ ପ୍ରଦାନ କରାଯିବ। ଦେଖନ୍ତୁ ଆଜ୍ଞା, ସୁଭଦ୍ରାର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେହି ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ 2ଥର ଏହି ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ପ୍ରଥମେ ହେଲା ରାକ୍ଷୀ ପୂର୍ଣ୍ଣିମା, ତାପରେ ଅନ୍ତର୍ଜାତୀୟ ମହିଳା ଦିବସ। ଦେଖନ୍ତୁ ଆଜ୍ଞା, ପ୍ରଥମେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ପାଇପାରିବେ, ତାପରେ ଆନ୍ତର୍ଜାତୀୟ ମହିଳା ଦିବସରେ ଏହି କିସ୍ତି ଟଙ୍କା ହିସାବରେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ସେହି କ୍ରମରେ ଯଦି ଆଜି ଟଙ୍କା ନ ଆସେ, ତେବେ କେବେ ଆସିବ? ତାପରେ ଦେଖନ୍ତୁ, ଆଜି ଅର୍ଥାତ୍ ଟଙ୍କା ନ ପାଇଥିବା ମହିଳାମାନେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବେ। ଯଦି ଦ୍ୱିତୀୟ କିସ୍ତିରେ ଟଙ୍କା ନ ଆସିଛି, ତେବେ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ମିଶି ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ 15,000 ଟଙ୍କା ପାଇପାରିବେ। ତ ଦେଖନ୍ତୁ ଆଜ୍ଞା, ଯଦି ଆପଣମାନେ ଗୋଟିଏ କିସ୍ତି ମଧ୍ୟ ପାଇନାହାନ୍ତି, ତେବେ ଆପଣମାନେ ଆଦୌ ଚିନ୍ତା କରନ୍ତୁନି। ଆପଣମାନଙ୍କର ଡକୁମେଣ୍ଟସକୁ ପ୍ରଥମେ ଠିକ୍ କରନ୍ତୁ। ଯଦି ଆପଣମାନେ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କର ଡକୁମେଣ୍ଟସକୁ ଠିକ୍ କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ଆସୁଥିବା କିସ୍ତିରେ ଆପଣମାନେ ଏକକାଳୀନ 3ଟି କିସ୍ତି ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କର ଡକୁମେଣ୍ଟସ ଠିକ୍ ଥାଏ, ତାହେଲେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 15,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିବ। କେମିତି ଆସିବ ନା, ପ୍ରଥମ କିସ୍ତି ପ୍ରଦାନ କରିସାରିଛନ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ପ୍ରଦାନ କରିସାରିଛନ୍ତି, ତାପରେ ଆପଣମାନେ ତୃତୀୟ କିସ୍ତି ପାଇପାରିବେ। ତେଣୁ ଆପଣମାନେ ଏକା ସଙ୍ଗେ 3ଟି କିସ୍ତି ଆପଣମାନଙ୍କର ଖାତାକୁ 15,000 ଟଙ୍କା ଆସିବ। ଏହି କିସ୍ତି ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କର ଖାତାକୁ ଆସିବ। ତେଣୁ ଆପଣମାନଙ୍କର ଡକୁମେଣ୍ଟସକୁ ପ୍ରଥମେ ଠିକ୍ କରନ୍ତୁ। ତାପରେ ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5,000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ଆଜି 10,000 ଟଙ୍କା ପାଇପାରିବେ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନେ ଦ୍ୱିତୀୟ କିସ୍ତି ମଧ୍ୟ ପାଇଥିବେ। ଯଦି ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ତେବେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 15,000 ଟଙ୍କା ପାଇପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ, ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଏକକାଳୀନ 3ଟି କିସ୍ତି ବା 15,000 ଟଙ୍କା ଆପଣମାନଙ୍କର ଖାତାକୁ ଆସିବ, ଯଦି ଆପଣମାନଙ୍କର ଡକୁମେଣ୍ଟସ୍ ଠିକ୍ ଅଛି। ସର୍ବପ୍ରଥମେ ଦେଖନ୍ତୁ ଆପଣମାନଙ୍କର ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ରେ ଯେଉଁପରି ନାମ ଅଛି, ଆପଣମାନଙ୍କର ବ୍ୟାଙ୍କ ଖାତାରେ ସେହିପରି ନାମ ରହିବା ଆବଶ୍ୟକ। ଯଦି ସେମ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଆସୁଥିବା କିସ୍ତିରେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଖାତାରେ DBT ବା NPCI link ରହିବା ଆବଶ୍ୟକ। ଯଦି ଆପଣମାନଙ୍କର DBT link ନାହିଁ, ତାହେଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କର ବ୍ୟାଙ୍କକୁ ଯାଇ DBT link କରନ୍ତୁ। ତାପରେ ଆପଣମାନେ CSC ସେଣ୍ଟରକୁ ଯାଇ eKYC କରନ୍ତୁ। ଯଦି ଆପଣମାନଙ୍କର eKYC କରିନାହାନ୍ତି, ତାହେଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କର ପାଖର CSC ସେଣ୍ଟରକୁ ଯାଇ ଆପଣମାନେ ବାୟୋମେଟ୍ରିକ୍ ଦ୍ୱାରା eKYC କରାଇ ନିଅନ୍ତୁ। ତ ଏପରି ଭାବରେ ଯଦି କରିଥିବେ, ନିଶ୍ଚିତ ଭାବରେ ଆଗକୁ ଆସୁଥିବା କିସ୍ତିରେ ଆପଣମାନେ ଏହି ସୁଭଦ୍ରା ଟଙ୍କାଟି ପାଇପାରିବେ। ତ ଏହା ଥିଲା ଛୋଟିଆ ଖବର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।